ଦେଶରେ ସ୍ୱାଧୀନତାର ଧୂମ ଫର୍ଫର୍ ହୋଇ ଉଡ଼ୁଛି ତ୍ରିରଙ୍ଗା ତିନି ରଙ୍ଗରେ ରଙ୍ଗିଲା ଦିଲ୍ଲୀ ରୂପଲୀ ପଲ୍ଲୀରୁ ଦିଲ୍ଲୀ ସବୁଠି ଉଡ଼ିଲା ତ୍ରିରଙ୍ଗା ଆଉ ସ୍ୱାଧୀନତା ଦିବସର ଏହି ମହାନ ଦିନରେ ସାମିଲ ହୋଇଥିଲେ ସମସ୍ତେ ଭୁବନେଶ୍ୱରରେ ପାଳିତ ହୋଇଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ପତାକା ଉତ୍ତୋଳନ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ଏହି ଅବସରରେ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନକୁ ସ୍ମରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭାରତ ବିଶ୍ୱର ଏକ ପ୍ରମୁଖ ଶକ୍ତି ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛି ବିଭିନ୍ନ କ୍ଷେତ୍ରରେ ଆମର ଆତ୍ମବିଶ୍ୱାସ ବୃଦ୍ଧି କରିଛି ଶିକ୍ଷା ସ୍ୱାସ୍ଥ୍ୟ ଟୁରିଜମ ଇନଫ୍ରାଷ୍ଟ୍ରକ୍ଚର ଆଦି ବିଶ୍ୱର ସବୁ କ୍ଷେତ୍ରରେ 5T ପ୍ରିନ୍ସିପଲର ଆପ୍ଲିକେସନ ନୂଆ ଆଶା ସୃଷ୍ଟି କରିଛି ରାଜ୍ୟର ସବୁ ଲୋକ ଧନୀ ଗରିବୀ ମିଡ଼ିଲ କ୍ଲାସ ସମସ୍ତେ ଏ ରୂପାନ୍ତରରେ ସାମିଲ ହୋଇଛନ୍ତି ସେହିପରି ବେଶ ଧୁମଧାମରେ 77ତମ ସ୍ୱାଧୀନତା ଦିବସ ପାଳନ କରିଛି ରାଜ୍ୟ ବିଜେପି ପତାକା ଉତ୍ତୋଳନ ସହ ତିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏହି ରାଲିରେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ସହ ସାଧାରଣ ଲୋକେ ସାମିଲ ହୋଇଥିଲେ ଭ୍ରଷ୍ଟାଚାର ମୁକ୍ତ ତୁଷ୍ଟିକରଣ ମୁକ୍ତ ଓ ସ୍ୱଚ୍ଛ ଭାରତ ପାଇଁ ଆହ୍ୱାନ ଦେଇଛନ୍ତି ଜିଲ୍ଲା ବିଜେପି ସଭାପତି ବାବୁ ସିଂ ରମାଦେବୀ ବିଶ୍ୱବିଦ୍ୟାଳୟରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯାଏଁ ବିଜେପି ତିରଙ୍ଗା ରାଲି ଅନୁଷ୍ଠିତ ହୋଇଥିଲା ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ସାରା ଭାରତ ବର୍ଷର ବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଜି ତ୍ରିରଙ୍ଗା ଯାତ୍ରା ଘର ଘର ତିରଙ୍ଗା ହର ହର ତିରଙ୍ଗା ଏ ଯାତ୍ରାର ତୃତୀୟ ଦିନ ମଧ୍ୟ ନିର୍ବାଚନ ମଣ୍ଡଳୀ ବାଣୀବିହାର ଛକରୁ ରାମ ମନ୍ଦିର ଛକ ହେଇ ଶ୍ରିୟା ଛକ ହେଇ ରାଜ୍ୟ କାର୍ଯ୍ୟାଳୟଠାରେ ପହଞ୍ଚିଲୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି ଏ ତିନି ଦିନ ଧରିକି ଘରେ ଘରେ ପତାକା ଉଡ଼େଇବା ଜାତୀୟ ପତାକାକୁ ଉଡ଼େଇବା ସହିତ ଏବଂ ଗଳି କନ୍ଦିରେ ଏ ମାହୋଲ ବନେଇବା ଏକତାର ମାହୋଲ ବନେଇବା ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଭାରତୀୟ ଭାବେ ଗର୍ବ କରିବା ସେହିପରି ଏବିଭିପିର ଉତ୍କଳ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଏକ ତିରଙ୍ଗା ରାଲିର ଆୟୋଜନ କରାଯାଇଥିଲା ଏହି ତିରଙ୍ଗା ରାଲି ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରି ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା ଶତାଧିକ ଛାତ୍ରଛାତ୍ରୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଅନ୍ୟପଟେ ରେଲୱେ ଅଡିଟୋରିୟମରେ ପାଳନ ହୋଇଥିଲା 77ତମ ସ୍ୱାଧୀନତା ଦିବସ ଏହି ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଅବସରରେ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ସଭିଏ ପକାଇଥିଲେ ସ୍କାଉଟ୍ ଗାଇଡ୍ ପିଲାଙ୍କ ସହ ପୋଲିସ ଫୋର୍ସ ସମ୍ମାନ ଜଣାଇଥିଲେ ଭାରତ ତାର ସ୍ୱାଧୀନତାର 75 ବର୍ଷ ପୂରଣ କରିଛି ଏବଂ ଆଜି 77ତମ ସ୍ୱାଧୀନତା ଦିବସରେ ଆମେ ପହଞ୍ଚିଛେ ଆଉ ଯେଉଁଟାକି ଭାରତବର୍ଷର ଏହି ଛାତ୍ର ସମାଜର ବି ଭାରତକୁ ସ୍ୱାଧୀନ କରିବାର ଭୂମିକା ଥିଲା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍